ଯେଉଁ ଅଛି ଗୋଟେ ଆଇଏମ୍ଏଫ୍ କାଉଣ୍ଟର, ଫରେନ୍ କାଉଣ୍ଟର କହୁଛନ୍ତି, ତାର ସେଲ୍ସମ୍ୟାନ୍ ସୌରଭ ଯାଦବ, ତ ତାଙ୍କର ସେଲ୍ ପ୍ରୋସିଡ୍ 1,55,000। ତାର ମହିଧରପୁରରେ ଯେଉଁ ଆଇଏମ୍ଏଫ୍ଏଲ୍ ଅଛି, ତାର ସେଲ୍ ପ୍ରୋସିଡ୍ 1,55,000, ତହମୁର 56,000, ସନ୍ତ୍ରୀ ଦୋକାନ ଲକ୍ଷେ, କୁଲପଡ଼ାର 40,000, ଏମିତି ଟୋଟାଲ୍ 5,06,000 ଟଙ୍କା ନେଇକି ସେ ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ିରେ ଯାଉଥିଲେ। ଆଉ ଡିପୋଜିଟ୍ ସେ ନର୍ମାଲି ଏମିତି ଦିନେ 2 ଦିନ ଗୋଟେ ଡିପୋଜିଟ୍ କରନ୍ତି ଯାଇକି କେଉଁଠି, ତାଙ୍କର ଯେଉଁ ପଞ୍ଚମହଲାରେ ଅଛି ଅଫିସ୍ ଅଛି, ସେ ଅଫିସରେ ସେମାନେ ଅନୁଗୋଳରେ ଡିପୋଜିଟ୍ କରନ୍ତି। ତ ସେଦିନ ବି ସେ ଟୋଟାଲ୍ କଲେକ୍ଟ କରିକି ସାରିଲା ପରେ ମହିଧରପୁରରୁ ଅନୁଗୁଳ ରାସ୍ତାରେ ସେ ଯାଉଥିଲେ। ଆଉ ତାଙ୍କୁ ହଠାତ୍ କିଛି ଦୂର ଗଲା ପରେ ଭଗାମୁଣ୍ଡା ପାଖରେ ପଛଆଡ଼ୁ ତିନିଟା ବାଇକ୍ରେ କିଛି ମିସକ୍ରିଆଣ୍ଟ ଆସିଲେ ଏବଂ ତାର ହାତକୁ ହାଣିଦେଲେ, ଡାହାଣ ହାତକୁ ଗୋଟେ ଭୁଜାଲିରେ ହାଣିଦେଲେ। ହାଣିଲା ପରେ ସେ ଅଳ୍ପ ମାନେ ଇମ୍ବାଲାନ୍ସ ହେଇକି ତଳେ ପଡ଼ିଗଲା। ପଡ଼ିଲା ପରେ ସେ ଯେଉଁ କ୍ରିମିନାଲ ଥିଲେ, ସେମାନେ ସବୁ ସେ ଯେଉଁ ସ୍କୁଟି ଯେଉଁଟା ଆମର ହୋଣ୍ଡା ଆକ୍ଟିଭା ଏବଂ ସେମାନେ ସମସ୍ତେ ପୁଣି ବ୍ୟାକ୍ ହେଇକି ସେମାନେ ଚାଲିଗଲେ ମହିଧରପୁର ଏବଂ ଟୁୱାର୍ଡସ୍ ସିଙ୍ଗଲ ସେମାନେ ଚାଲିଗଲେ। ଏହାକୁ ତାପରେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାହେଲା। ଆଉ ଆମର ଯେଉଁ କନେକ୍ସନରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 137, 394 କେସ୍ ହେଇଥିଲା। ଆଉ ସେଇ କନେକ୍ସନରେ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଲୋକାଲ ଆଇଓ ଏମାନେ ସମସ୍ତେ ତା ପଛରେ, ସେ କେସ୍ ପଛରେ ଲାଗିଥିଲେ। ସବସେକ୍ୱେଣ୍ଟଲି ଜଣାପଡ଼ିଲା ଆପଣଙ୍କର ଏଇ କନେକ୍ସନରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ହେଲେ ଭରତ ନାଇକ, ତା ଘର ଡାହାଣୀମରା, ବୁଲୁ ଆଲିଆସ୍ ସୌମ୍ୟରଞ୍ଜନ ପ୍ରଧାନ, ତା ଘର ବାରବାହାଳି, ଜଣେ ଗଗନ ନାଇକ, ତା ଘର ମେରାମୁଣ୍ଡୁଳି, ଆଉ ଜଣେ ଅଛି ଆପଣଙ୍କର ସଞ୍ଜୟ ସାମଲ, ତାଙ୍କର ଗୋଟେ ଢାବା ଅଛି, କାଜଲ ଢାବା ବୋଲି ଗୋଟେ ବୁଲେଇ ଛକରେ କାଜଲ ଢାବା ଅଛି। ଏଇ ଚାରିଜଣ ଯେଉଁମାନେ କି ବର୍ତ୍ତମାନ ଧରା ହେଇଛନ୍ତି ଏବଂ ତାଙ୍କ ପାଖରୁ ଆମର ଆପଣ ଦେଖୁଥିବେ ସିଜର ହେଇଛି 3680 ଟଙ୍କା, ଯେଉଁ ୟୁଜ୍ କରିଥିଲେ ୱେପନ୍ ଅଫ୍ ଅଫେନ୍ସ ଭୁଜାଲି, ସେଟା ସିଜର ହେଇଛି, ଛଅଟା ମୋବାଇଲ ସିଜର ହେଇଛି ଏବଂ ସେ ସେଲ୍ ସେମାନେ ଯେଉଁ ବୁଟି ନେଇଥିଲେ, ଯେଉଁ ଟଙ୍କା ନେଇକି ଭାଗ କରିଥିଲେ, ସେ ଭାଗରୁ ସେ ଯାହା ପରଚେଜ୍ କରିଛନ୍ତି, ଯେମିତିକି ଇନଭର୍ଟର ଏବଂ ବ୍ୟାଟେରୀ ଏସବୁ କିଣିଛନ୍ତି। ବାହାରେ ଗୋଟେ ଗାଡ଼ି ଇଣ୍ଡିକା କାର୍, ପୁରୁଣା ଇଣ୍ଡିକା କାର୍ ଅଛି, ତାର ଇନଷ୍ଟଲମେଣ୍ଟ ଦେଇଛନ୍ତି। ଆଉ ଗୋଟେ ନୂଆ ବୁଲେଟ୍ ମୋଟର ସାଇକେଲ ଅଛି, ତାର ଇନଷ୍ଟଲମେଣ୍ଟ ଦେଇଛନ୍ତି। ଆଉ ୟୁଜ୍ ଯେଉଁ ହେଇଛି ବାଇକ୍, ସେଇ ୟୁଜ୍ଡ ବାଇକ୍ ଭିତରୁ ଗୋଟେ ଗ୍ଲାମର ଆମେ ସିଜର କରି ରଖିଛୁ। ଏବଂ ଯେଉଁ ଗାଡ଼ି ସେମାନେ ନେଇଯାଇଥିଲେ, ଛଡ଼େଇକି ନେଇଯାଇଥିଲେ, ସ୍ନାଚ୍ କରି ନେଇଯାଇଥିଲେ ୱିଥ୍ କ୍ୟାସ୍, ସେ ଗାଡ଼ି ବି ଆମର ମହିଧରପୁର ଆଗକୁ ଟିକେ ଜଙ୍ଗଲ ଭିତରେ ପଡ଼ିଥିଲା, ତାକୁ ଆମେ ଜବତ କରିଛୁ ଏବଂ ସେଟା ରଖିଛୁ ଆମ ପାଖରେ। ଏଇ କନେକ୍ସନରେ ଆଜି ଏ ଯେଉଁ ଚାରିଜଣ ଫରୱାର୍ଡ଼ ହେଉଛନ୍ତି ଏବଂ ଆଉ ରେଷ୍ଟ ଯେଉଁମାନେ ରହିଲେ, ସେମାନେ ହେଲେ କୁନା ପ୍ରଧାନ, ତା ଘର ବି ବରବାହାଳି, ବର ବର ବରବାହାଳି ଆଜ୍ଞା, ବରବାହାଳି, ବଟଗାଁ ଥାନା। ଆଉ ଜଣେ ଅଛନ୍ତି, ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ସନମ ନାୟକ ମସାନିଆ, ତାଙ୍କ ଘର ବି ମଟଗାଁ ଥାନା। ଆଉ ଜଣେ ମିଲୁ ନାୟକ ଅଛନ୍ତି, ତାଙ୍କ ଘର ବି ମଟଗାଁ ଥାନା। ଆଉ ଜଣେ ଇନଭଲ୍ଭ ଯିଏ ଥିଲେ, ବୁନୁ ଆଲିଆସ୍ ସୌରଭ ନାୟକ, ହଳଦିଆ ବାହାଲ।